ଜିଲ୍ଲାପାଳଙ୍କ ଦ୍ୱାରା ରଥ ଉପରେ ଛେରାପହଁରା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରା ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା ଧୁମ୍ଧାମ୍ରେ ହୋଇଛି। ରଥଯାତ୍ରା ପାଳନ କରାଯାଉଥିବାରୁ ସବୁଠି ହସ ଉଲ୍ଲାସ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରାପହଁରା କରିବା ସହ ରଥଟଣା କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାତଃ କାଳରୁ ତିନି ଠାକୁରଙ୍କ ଦେବନୀତି ସମାପନ ପରେ ରଥାରୂଢ଼ ପାଇଁ ସମଗ୍ର ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଖଣ୍ଟ କାହାଳୀ ମୃତଙ୍ଗ କୀର୍ତ୍ତନ ମାଧ୍ୟମରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଭୁଙ୍କର ରଥନୀତି ସରିବା ପରେ ଚାରମାଳ ଫିଟାଯାଇ ରଥଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉପସ୍ଥିତ ସମସ୍ତ ବାସିନ୍ଦା ଦାଣ୍ଡଦ୍ୱାରେ ପୂର୍ଣ୍ଣକୁମ୍ଭ ବାଢ଼ି ଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଏବଂ ଭୋଗ ଅର୍ପଣ କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାର ଯଦିଓ ଗୁରୁଦାୟିତ୍ୱ ମୋ ଉପରେ ରହିଛି, କିନ୍ତୁ ରଥରେ ଛେରାପହଁରା କରି ଯେଉଁ ଆଶିଷ ମିଳିଛି ତାହା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ରଥଟଣା ହୋଇଥିବାରୁ ଏକ ନୂତନ ଉନ୍ମୋଦନ ଭାବନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ମାନ୍ୟର ମାନ୍ୟ ଜିଲ୍ଲାପାଳ ମହୋଦୟ ଆଜି ଛେରାପହଁରା କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ ଏବଂ ସାଙ୍ଗରେ ଅଛନ୍ତି ବିଜେ ଡିଆର୍ଜେ ସାର୍ କୀର୍ତ୍ତି ରଞ୍ଜନ ସାର୍ ଏବଂ ଆମ ବ୍ଲକର ଚେୟାରମ୍ୟାନ୍ ଆମ ବିଡ଼ିଓ ମହୋଦୟ ସବୁ ଆମ ସଦର ଆଇଆଇସି ମହୋଦୟ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ସରପଞ୍ଚ ସମିତି ଜିଲ୍ଲା ପ୍ରସିଦ୍ଧ ଏବଂ ମୋର ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ରଥଯାତ୍ରା ହେଉଛି ଏଠି ଅଲେରଡ଼ ଗ୍ରାମର ଜନସଂଖ୍ୟା ଜନ ସମୁଦ୍ର ସମସ୍ତେ କୃଷି ଆଖପାଖ 10-15 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି ଏଠି ଭିଡ଼ ଜମାନ୍ତି ସବୁ ଲୋକ ବହୁତ ଖୁସି ଅଛନ୍ତି। କେମିତି କ'ଣ ଆୟୋଜନ କରାଯାଇଛି? ନର୍ମାଲ ଗାଁ ଗାଁ ଗୋଟେ ପଲିପଙ୍ଗଳ ଗାଁ ସେ ହିସାବରେ ଯାହା ନର୍ମାଲ ଦେଖୁଛନ୍ତି ସେ କିନ୍ତୁ ଲୋକର ଆଗ୍ରହ ଅଛି ଆଜି ତ ନାଇଁ ଆଜି ଦିନଟା ମନେ ପଡ଼େ ଅଲଗା ଗୋଟେ ଯାତ୍ରା ମାନେ ଏବେ ଧରି ନେଉଛୁ ଏ ଆମର ପାଖାପାଖି 7 ଖଣ୍ଡ ଗାଁକୁ ନେଇ ଗୋଟେ କମିଟି ଗଠନ କରାହେଇଛି। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଆଉ ସମସ୍ତେ ଯୋଉ ବାଦ୍ୟ ଦଳୀୟ ସବୁ ନେଇ ଆସୁଛନ୍ତି ଯାହା ଗାଁ ସବୁ ପ୍ରଚାର କରନ୍ତି ବହୁତ ଖୁସି ଲାଗୁଛି। ହଁ ଜିଲ୍ଲାପାଳ ଆସି ପ୍ରତି ବର୍ଷ ଏଠି ଛେରାପହଁରା କରୁଛନ୍ତି ଆଗାମୀ ଆଶା ବର୍ଷ ସେମିତି ଅଛି ସବୁବେଳେ ସେମିତି ହଉ ଜଗନ୍ନାଥ ଆମେ ପ୍ରାର୍ଥନା କରୁଛୁ। ଆଜିଠୁ ସବୁ ରାତ୍ର ସନ୍ଧ୍ୟାକାଳୀନ ପ୍ରୋଗ୍ରାମ ଦିଆହେଇଛି ସଂସ୍କୃତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମକୁ କିଛି ରାଜ୍ୟସ୍ତରୀୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଯୋଗ ଦେବେ। ନୟାଗଡ଼ର କିଛି ମହିଳା ରାମାୟଣ କିଛି ଦୁଇ ତିନିଟା ଆସିବେ ସେମାନେ ଆସିବେ ପାଖାପାଖି 9-10 ଯାତ୍ରା ଚାଲିବ। ଧନ୍ୟବାଦ ମାନ୍ୟବର ତଥା ଗଞ୍ଜାମ ଜିଲ୍ଲାର ମୋଡ଼ମଣି ଶ୍ରୀ କଲେକ୍ଟର ମହାଶୟ ଜିଲ୍ଲାପାଳ ଆସିଥିଲେ। ଏଇ ଯେଉଁ ଛେରାପହଁରା କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନ ମହାପ୍ରଭୁଙ୍କର ଘୋଷଯାତ୍ରାର ଆରମ୍ଭ ହେବ, ତେଣୁ ଆଳତୀ କାର୍ଯ୍ୟକ୍ରମ ସରିଲାଣି। ବର୍ତ୍ତମାନ ଏବେ ମହାପ୍ରଭୁଙ୍କୁ ଇଏ କରିକି ଚାରମାଳ ଫିଟା ସରିଲା ପରେ ରଥଯାତ୍ରାର ଆରମ୍ଭ ହେବ। ଆଜ୍ଞା କ'ଣ କହିବେ, ପ୍ରତ୍ୟେକ ବର୍ଷ ଜିଲ୍ଲାପାଳ ଆସନ୍ତି ନିଜେ ଏଠି ଛେରାପହଁରା ହଁ ନାଇଁ ଅନ୍ୟାନ୍ୟ ପରମ୍ପରା ତ ଥିଲା ଆଗରୁ, ବର୍ତ୍ତମାନ ଯେଉଁ ମନ୍ଦିର ତିଆରି ହେଲା ପରଠୁ ଆମର ଅମୃତ ପିଲାଙ୍ଗ ଥିଲେ, ତା ପୂର୍ବରୁ ଯେଉଁ କଲେକ୍ଟର ଥିଲେ ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ତେଣୁ ସେ ରାଜା ବେଶରେ ସେ ତାଙ୍କୁ ସଜଉଛୁ, ତାଙ୍କୁ ସେ ରାଜା ହିସାବରେ ଆସୁଛନ୍ତି। ବର୍ତ୍ତମାନ ତା ପରବର୍ତ୍ତୀ ଅଧ୍ୟାୟରେ ଯେଉଁମାନେ ରହୁଛନ୍ତି କଲେକ୍ଟର ରହୁଛନ୍ତି ସମସ୍ତଙ୍କୁ ସେଇ ପ୍ରକାର ନିମନ୍ତ୍ରଣ କରୁଛୁ ସେ ଆସୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଳନ ହୁଏ କିନ୍ତୁ ଏଠିକାର ସମ୍ପୂର୍ଣ୍ଣ ଭିନ୍ନ, ଯେହେତୁ ଖୁଦ ଜିଲ୍ଲାପାଳ ନିଜେ ଆସୁଛନ୍ତି ଟିକେ ଅନ୍ୟାନ୍ୟ ପରମ୍ପରା ହିସାବରେ ଆମ ଗାଁର ଟିକେ ରଥଯାତ୍ରାରେ ଟିକେ ଢଙ୍ଗ ଅଲଗା ଟିକେ ରଖାହେଇଛି, ତ ପାଖାପାଖି ଅଞ୍ଚଳରେ ପାଖରେ ଏଇଠି ଦେଖିବାକୁ ଗଲେ ସେମିତିଆ ଟିକେ ବାଇପାସ୍ ଥାଇକିରି ବଡ଼ ମନ୍ଦିର ଥାଇକିରି ବିଭିନ୍ନ ପ୍ରକାର ପରମ୍ପରାର ନୀତିକାନ୍ତି ପୁରୀର ନୀତିକାନ୍ତି ସଂଘ ସମାନ ଥିଲା ଭଳିଆ ସେମିତି କିଛି ହେଇପାରୁଛି, ତ ତେଣୁ ଏଇଠିକି ଜିଲ୍ଲାପାଳକୁ ଆମେ ନିମନ୍ତ୍ରଣ କରୁଛୁ। ନୀତିକାନ୍ତି କିଛି ପୁରୀର ଯେଉଁ ଟାଇପ୍ରେ ହେଉଛି ସେ ଟାଇପ୍ରେ କିଛି କିଛି ନୀତି ନିୟମରେ ଏଇଠି ସବୁ ରଥଯାତ୍ରା ପାଳନ କରାଯାଉଛି। ତା ସହିତ କଲେକ୍ଟର ମହୋଦୟ ଏବଂ ପିଣ୍ଟୁ ଆଜ୍ଞା ଏବଂ ଗାଁର ସମସ୍ତଙ୍କର ମିଶି ଏଇ ରଥଯାତ୍ରାଟି ପାଳନ କରାଯାଏ। ନୀତିକାନ୍ତି ତ ଜଗନ୍ନାଥଙ୍କର ବହୁତ କିଛି ଅଛି, ବର୍ତ୍ତମାନ ସେବାର ସମୟ ହେଲାନି। ନୀତିକାନ୍ତି ସକାଳେ ବାଲ ଭୋଗ ହେଉଛି, କାନିକା ଫାନିକା ଏସବୁ କିଛି, ଆଉ ରାଜଭୋଗ ହେଉଛି ମଧ୍ୟାହ୍ନରେ, ରାତ୍ର ଭୋଗ ହେଉଛି,
ବଡ଼ ସିଙ୍ଗାର ବେଶରେ କାକରା ଭୋଗ ହେଉଛି, ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି, ଖରାଦିନେ କିଛି ଦହି ଅନ୍ନ ହେଉଛି।